ପ୍ରଭୁ ଯୀଶୁଙ୍କ ମଧୁର ନାମରେ ସମସ୍ତଙ୍କୁ ନମସ୍କାର। ମୁଁ ସୁମନ ସୁନା ଆପଣମାନଙ୍କୁ ଜ୍ୟୋତି ଚ୍ୟାନେଲରେ ସ୍ୱାଗତ କରେ। ଏହି ଭିଡ଼ିଓରେ ଆପଣ ବାଇବେଲରେ ସାତୋଟି ପ୍ରଶ୍ନ ଉତ୍ତର ପାଇପାରିବେ। ଆସନ୍ତୁ ପ୍ରଶ୍ନ ଆଡ଼କୁ ଯିବା। ଆଜିର ପ୍ରଥମ ପ୍ରଶ୍ନ ହେଲା, ଦାଉଦ ରାଜା କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ଦାଉଦ ରାଜା କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ଏଠାରେ ଆପଣଙ୍କର ଚାରୋଟି ଅପସନ୍। ଅପସନ୍ ଏ ବେଥୁଲିହିମରେ, ଅପସନ୍ ବି ତାର୍ସରେ, ଅପସନ୍ ସି ଗିବିଆରେ, ଅପସନ୍ ଡି ନାଜରିତରେ। ଏବେ ଆପଣଙ୍କ ସମୟ। ସଠିକ୍ ଉତ୍ତର ହେଲା ଅପସନ୍ ଏ, ଯାହା ଲେଖାଯାଏ ପ୍ରଥମ ସାମୁଏଲ 16 ପର୍ବ 1ରୁ 13 ପଦ ମଧ୍ୟରେ, ଆଉ 17 ପର୍ବ 12 ପଦ ମଧ୍ୟରେ, ଆଉ ପ୍ରଥମ ସାମୁଏଲ 20 ପର୍ବ 6 ପଦ ମଧ୍ୟରେ ଲେଖାଯାଏ। ଦାଉଦ ରାଜା ବେଥଲହେମରେ ଜନ୍ମଗ୍ରହଣ କରିଥିଲେ। ଆସନ୍ତୁ ଦ୍ୱିତୀୟ ପ୍ରଶ୍ନ ଆଡ଼କୁ ଯିବା। ଇସ୍ରାଏଲର ପ୍ରଥମ ରାଜା ବା ସାଉଲ ରାଜା କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ସାଉଲ ରାଜା କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ଏଠାରେ ଆପଣଙ୍କର ଚାରୋଟି ଅପସନ୍। ଅପସନ୍ ଏ ସରାୟ, option B Rama, option C ବେର୍ସେବା, option D ଗିବିଆ। ଏବେ ଆପଣଙ୍କ ସମୟ। ସଠିକ୍ ଉତ୍ତର ହେଲା ଅପସନ୍ ଡି, ସାଉଲ ରାଜା ଗିବିଆରେ ଜନ୍ମଗ୍ରହଣ କରିଥିଲେ, ଯାହା ଲେଖାଯାଏ ପ୍ରଥମ ସାମୁଏଲ 11 ପର୍ବ 4 ପଦ ଏବଂ 15 ପର୍ବ 34, 23 ପର୍ବ 19 ପଦ ମଧ୍ୟରେ ଲେଖାଯାଏ। ତୃତୀୟ ପ୍ରଶ୍ନ ଆଡ଼କୁ ଯିବା। ବାଇବଲର ପ୍ରଥମ ନଦୀର ନାମ କ'ଣ? ବାଇବଲର ପ୍ରଥମ ନଦୀର ନାମ କ'ଣ? ଏଠାରେ ଆପଣଙ୍କର ଚାରୋଟି ଅପସନ୍। ଅପସନ୍ ଏ ପିସନ୍, ଅପସନ୍ ବି ଗିହୋନ୍, ଅପସନ୍ ସି ହିଦେକଲ, ଅପସନ୍ ଡି ଫରାତ। ଏବେ ଆପଣଙ୍କ ସମୟ। ସଠିକ୍ ଉତ୍ତର ହେଲା ଅପସନ୍ ଏ ପିସନ୍, ଯାହାକି ଆଦି ପୁସ୍ତକ 2 ପର୍ବ 11 ପଦ ମଧ୍ୟରେ ଲେଖାଯାଏ। ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ବାଇବେଲରେ ପ୍ରଥମେ କେଉଁ ବୃକ୍ଷର ନାମ ଲେଖା ହେଇଛି? ବାଇବଲରେ ପ୍ରଥମେ କେଉଁ ବୃକ୍ଷର ନାମ ଲେଖା ହେଇଛି? ଏଠାରେ ଆପଣଙ୍କର ଚାରୋଟି ଅପସନ୍। ଅପସନ୍ ଏ ସଦସତ ଜ୍ଞାନଦାୟକ ବୃକ୍ଷର, ଅପସନ୍ ବି ଡିମିରି ବୃକ୍ଷ, ଅପସନ୍ ସି ଅମୃତ ବୃକ୍ଷ, ଅପସନ୍ ଡି ଜୀବନ ବୃକ୍ଷ। ଏବେ ଆପଣଙ୍କ ସମୟ। ସଠିକ୍ ଉତ୍ତର ହେଲା ଅପସନ୍ ସି ଅମୃତ ବୃକ୍ଷ। ବାଇବେଲରେ ପ୍ରଥମରେ ଅମୃତ ବୃକ୍ଷର ନାମ ଲେଖା ହେଇଛି, ଯାହାକି ଆଦି ପୁସ୍ତକ 2 ପର୍ବ 9 ପଦ ମଧ୍ୟରେ ଲେଖାଯାଏ। ଆଜିର ପଞ୍ଚମ ପ୍ରଶ୍ନ ହେଲା, ବାଇବେଲରେ ପ୍ରଥମେ କାହାକୁ ଧାର୍ମିକ ବୋଲି କୁହାଯାଇଛି? ବାଇବେଲରେ ପ୍ରଥମେ କାହାକୁ ଧାର୍ମିକ ବୋଲି କୁହାଯାଇଛି? ଏଠାରେ ଆପଣଙ୍କର ଚାରୋଟି ଅପସନ୍। ଅପସନ୍ ଏ ହେବଲ, ଅପସନ୍ ବି ହନୋକ, ଅପସନ୍ ସି ନୋହ, ଅପସନ୍ ଡି ଅବ୍ରାହମ। ଏବେ ଆପଣଙ୍କ ସମୟ। ସଠିକ୍ ଉତ୍ତର ହେଲା ଅପସନ୍ ସି। ନୋହକୁ ବାଇବେଲରେ ପ୍ରଥମେ ଧାର୍ମିକ ଲୋକ ବୋଲି କୁହାଯାଇଛି, ଯାହାକି ଆଦି ପୁସ୍ତକ 6 ପର୍ବ 9 ପଦ ମଧ୍ୟରେ ଲେଖାଯାଏ। ଆଜିର ଷଷ୍ଠ ପ୍ରଶ୍ନ ଆଡ଼କୁ ଯିବା। ବାଇବେଲରେ ପ୍ରଥମେ କେଉଁ ପର୍ବତର ନାମ ଲେଖା ହେଇଛି? ବାଇବେଲରେ ପ୍ରଥମେ କେଉଁ ପର୍ବତର ନାମ ଲେଖା ହେଇଛି? ଏଠାରେ ଆପଣଙ୍କର ଚାରୋଟି ଅପସନ୍। ଅପସନ୍ ଏ ସିନୟ, ଅପସନ୍ ବି ହରେବ, ଅପସନ୍ ସି ନବ, ଅପସନ୍ ଡି ଆରାରାଟ। ଏବେ ଆପଣଙ୍କ ସମୟ। ସଠିକ୍ ଉତ୍ତର ହେଲା ଅପସନ୍ ଡି ଆରାରାଟ। ବାଇବେଲରେ ପ୍ରଥମେ ପର୍ବତର ନାମ ଲେଖା ହେଇଛି ଆରାରାଟ ବୋଲି, ଯାହାକି ଆଦି ପୁସ୍ତକ 8 ପର୍ବ 4 ପଦ ମଧ୍ୟରେ ଲେଖାଯାଏ। ଆଜିର ଶେଷ ପ୍ରଶ୍ନ ଆଡ଼କୁ ଯିବା। ଆଜିର ଶେଷ ପ୍ରଶ୍ନ ହେଲା, ରାଜା ସଲମନ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ରାଜା ସଲମନ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏଠାରେ ଆପଣଙ୍କର ଚାରୋଟି ଅପସନ୍। ଅପସନ୍ ଏ ଜେରୁସାଲମ, ଅପସନ୍ ବି ମିଦିଅନ, ଅପସନ୍ ସି ଜିରିହ, ଅପସନ୍ ଡି ରାମା। ଏବେ ଆପଣଙ୍କ ସମୟ। ସଠିକ୍ ଉତ୍ତର ହେଲା ଅପସନ୍ ଏ ଜେରୁସାଲମରେ। ଜେରୁସାଲମରେ ରାଜା ସଲମନ ଜନ୍ମଗ୍ରହଣ କରିଥିଲେ, ଯାହା ଲେଖାଯାଏ ଦ୍ୱିତୀୟ ସାମୁଏଲ 5 ପର୍ବ 14 ପଦ ମଧ୍ୟରେ, ଆଉ ପ୍ରଥମ ବଂଶାବଳୀ 3 ପର୍ବ 5 ପଦ ମଧ୍ୟରେ, ଆଉ 14 ପର୍ବ 4 ପଦ ମଧ୍ୟରେ ଲେଖାଯାଏ। ଆପଣ ଏହି ଭିଡ଼ିଓରେ ଆପଣ କିଛିଟା ମଧ୍ୟ ଶିଖିଥିବେ, ଜାଣିଥିବେ। ତାହେଲେ ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। Thank you for watching this video.